ଖୁସି ଶାଗ ତୋଳିଲେ ବୋଲି ଖୁସି। ଶାଗ ମୋତେ ଭାରି ପସନ୍ଦ। ଛୋଟବେଳୁ ଖାଇବା ଶାଗ ମାନେ ମା ପେଟରୁ ବୋଉ ବି ଖାଇବା ଭଲ ପାଏ ତ ସେଥିପାଇଁ ମା ପେଟରୁ। ଓହୋ ହେଇଯାଉଛି ଯିବା ନା ଆଉ ମୁଁ ଜାଣିନି। ଯିବ ସେମାନେ ଶାଗ ଆଣି ରୂପାତଳାଠି ବସି ବାଛିଲାଣି। ବାଛି କରିଦେଇଲାଣି ଟ୍ୟୁବ୍ ଫୁଲ୍ କରିଦବ। ଧୂପଟା ସେ ବାଛୁଛି ଆଉ ବାଛିବାରେ ଏକ୍ସପର୍ଟ ଦେଖୁନୁ ବାଛିଛି। ବାର ବାର କହିଛି 1000 ବାର କହିଛି ମୋତେ ବେଜିତ୍ କରିବନୁ। ବାଛି ଏକ୍ସପର୍ଟ। ଏମିତି ଆପଣମାନେ ବାଛନ୍ତି ନା ନାହିଁ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଏମିତି ବାଛିଛି ତଣ୍ଟିରେ ଗଳିବନି ମଣିଷର। ଏତେ କାମ ତୁ କାହିଁ କରୁ? ହଁ ପୁରା ପକୋଡ଼ା ଫୋପାଡ଼ି ଦେ ତାକୁ। ପକାନି ମୁଁ ଫୋପାଡ଼ି ଦେଇଛି ଦେଖୁନୁ ଗୋଟା ଡେମ୍ଫ ପୁରା ଫୋପାଡ଼ି ଦେଇଛି। ଅତି ପକୋଡ଼ା ପକେଇବୁନି ନାହିଁ। ଏବେ ଶାଗରେ ଖରାଦିନ ପାଇଁ ପୋକ ଲାଗିଯାଉଛି କଇଁଆ ଶାଗ ଫାଗରେ। ହେ ଲାଇନ୍ ପଳେଇଲା ଆଉ ସୁନ୍ଦର ବାଛି ହେବ ଏଇଠି ବଢ଼ିଆ ବାଛି ହେବ। କହୁଛି ଘରେ ବାହାରେ ବାଛିଆ ନା ମୁଁ ଗରମ ଲାଗୁଛି ଫ୍ୟାନ୍ ଲଗେଇ ବାଛିବି। କାହିଁ ଡେମ୍ଫ ପକଉଛୁ କହିଲୁ ତଣ୍ଟିରେ ଲାଗିବ। କେହି ଓଳେଇବେନି ଖଣ୍ଡେ ଲାଇନ୍ ପଳେଇଲା। ତୋର ସେ ଲାଇନ୍ ପଳେଇଲା ଏସି ହଉଥିଲା ବୋଲି ଲାଇନ୍ ପଳେଇଲା। ହେଇରେ ଏମିତି ବାହାରୁ ଆଣିଲା ଏଇଠି ସୁବିଧା ଏଇ ମାନେ ଏମିତି ବାହାରେ ଚାଲିବ ତାର ଗାଈ ଗୋଟେ ଭଳିଆ। ଉଡ଼ିଲା ଉଡ଼ିକି ପଳେଇଲା ବାହାରକୁ ଦେଖିଲୁ। ହଁ ଲାଇଟ୍ ଦେଖିଲେ ଉଡ଼ିକି ପଳେଇବେ ଖରା ଦେଖିଲେ। ସେମାନଙ୍କର ବଞ୍ଚିବା ଅଧିକାର ଅଛି ନା ନାଇଁ? ସେମାନେ ଉଡ଼ି ପାରନ୍ତି? ହଁ ଉଡ଼ିଆ ପୋକ ପା ସିଏ। ସେ କହିଲେ ଘର ଭିତରେ ବେଲେ ଏଇନା ଉଡ଼ିଲେ ଗୋଟାଟା ହେଇ ଦେଖ ଉଡ଼ିଆ ଆରମ୍ଭ କଲେ। ଘର ଭିତରେ ବେଲେ ସେ ଗାମେଇକି ସବୁ ବସିଥିଲେ। ସେ ଦେଖିକି ଚାଲିଲେ ପଳେଇଲା। ଖରା ଦେଖିବନି ସେ ସବୁ ଉଡ଼ିକି ପଳେଇବେ ଏଠି ରହିବେନି। ଜାଣିଛନ୍ତି ବାଛିକି ଏମାନେ ଫୋପାଡ଼ି ଦେବେ ଆମକୁ ମାରିଦେବେ। ହଉ ବାଛେ ଫଟାଫଟ। ହଁ କାଟିଲୁନି କି? ଏ ଥରେ କାଟିଦେଲି ଆଉ କାଟିଲିନି। ଛୁଇଁ ଭଜା ବଢ଼ିଆ ବାସ୍ନା ହେଉଛି। ବନ୍ଦ କରିଦେବି ତ? ହଁ ବନ୍ଦ କରିଦେ। ଦେ ତୁ ପାରିବୁନି ଦେ ଆଉ ବାବା ଲୋ ମୋତେ ଏଇଥିରେ ଆଳୁ ଚକଟିବୁ ଏଇଥିରେ ଏଇଥିରେ ଗୋଟା ଦେନା ଆଉ ଅଳ୍ପ ଅଳ୍ପ ଦହି ପକା। ଦେଖୁନୁ ପାଣି ଠିଆ ହେଇଯାଇଛି। ଆଉ ଟିକେ ଦେ ମୋତେ। ପାଣି ଆଣୁଛି ଆଉ ଦେଖିଆ ହେଇ ପାଣି ହେଇ ଏତିକି ଭାସୁଛି। ଆଉ ଟିକେ କ୍ଷୀର ଅଛି ଅଜାଡ଼ିଦେବା। ନାଇଁ ତୁ ସେମିତି ପକା ସେମିତି ପକେଇଲେ ହେଉନି ଭଲ। ଆଉ ଖାଇସାରିଲେ ପୁରା ମୁଁ ପକେଇବି ତୁ ତୋର ଇଏ କର ସବୁ ନେଇଆ ଦହି ଟିକେ ନାକୁ ରଖିକି। ପାଣି ଗୁଡ଼ା ଅଜାଡ଼ିଦେବା। ପାଣି ଭଲ ଲାଗିବ? ନାଇଁ ପାଣି ଗୁଡ଼ା ଅଜାଡ଼ିଦେବା। ଯେ ଲୁଣ ଖେଳୁନୁ ମାନେ ଆଗେ ପାଚିବୁ ଦୀପଟା ଆଉଛୁ ଆଗେ ପାଚିଛୁ କେବଳ ମୋର ଧର ଆଗେ 4ଟା ଦାନା ପାଚିଗଲା କମ୍ପ୍ୟୁଟର ସାଙ୍ଗେ ଖେଳିବୁ ଭଲ ଲକ୍ଷେ ଆଡେ କରୁଛୁ ସାଙ୍ଗେ ଲକ୍ଷେ ଟଙ୍କା ସାଙ୍ଗେ ଲକ୍ଷେ ଟଙ୍କା ତୁ ଖେଳୁନୁ ଏ ପିଙ୍କୁନା ଖେଳୁଥିଲା କଣ ହବ ତାକୁ ଗୋଟେ 2 ଥର ଖେଳିଲି ହେଲାନି। ମାନେ ଯେତେ ଜଲ୍ଦି ପକେଇବୁ ଯେତେ ଜଲ୍ଦି ପକେଇବୁ ଦାନା ଚଲାଚଲ ନାହିଁ
ମନୁ ଚାଲିବ ନାଇଁ ନାଇଁ ତୁ ମନୁ ଚାଲିବ 4ଟା ଦାନା ମନୁ ଚାଲିବ ମାନେ ଯଦି ନ କହିଲା ସାଙ୍ଗମାନେ ଆମେ ସବୁ ରୁଟି କରିକି ତାକୁ କାଟିକିନା ସବୁ ଏମିତି ସେପ୍ ତିଆରି କରୁଛୁ। ଏଇଟା ମୁଁ କରିଛି, ମୁଁ ନିଜେ ରୂପା ପଟ୍ଟନାୟକ, ଆଉ ଏଇଟା ହେଉଛି ଚିନୁ ପଟ୍ଟନାୟକ କରିଛି। ଅଦା ବଟେଇଲୁ, ଏଇଟା ବି ଇଏ କରିଛି। କେତେ ସ୍ପିଡି କରୁଛି ବଡ଼ ବଡ଼ ଭଲ ଲାଗିବନି ଖାଇବାକୁ, ନା ମସଲା ପଶିବନି ତା ନାଇଁ ଭିତରେ। ତୁ ଯଦି କହୁଛୁ ମସଲା ବସିବନି। ମୋର ବଢ଼ିଆ ହେଇଛି, କୁନି କୁନି କୋଟି କୋଟି। ତାପରେ ଥୋଇ ଦେଉଛି। ସେଥିରେ ମିଶି ଗଲେଣି ଆଉ କଡ଼େଇରେ ଯାଇକି ଆଉ ଅସୁର କେତେ ସାରା ଆମେ କରିସାରିଲୁଣୁ ବସି ବସିକି। ଆଉ ଏଇ ଗୋଟେ ଲାଷ୍ଟ ଅଛି ଏଇଟା। ହାତ ଲମ୍ବେଇ ଦେଲି ଲାଷ୍ଟ। ହଁ ମ ତୁ ଶୋଇପଡୁନୁ। ଏତେ ସମୟ ଘରେ ରହିଲୁ ଡ୍ରେସ୍ ପଟା ଭାଙ୍ଗିଦେଲୁ। ଡ୍ରେସ୍ ପଟା ତାପଟା ଦେବି ଖାଇଯାଇଛୁ। ଡ୍ରେସ୍ ପଟା ମୁଁ ଭାଙ୍ଗିନି, କିଏ ଭାଙ୍ଗେ? ସକାଳେ ଏଡ଼େ ଗଦା ହେଇଥିଲା ପାହାଡ଼ ଭଳିଆ, କିଏ ଭାଙ୍ଗିଲା? ସକାଳ ଭଙ୍ଗା ଯାଇଥିଲା, ଏବେ ତ ଭାଙ୍ଗି ଯାଇଛି ନା ମୋର ମନେ ସକାଳ ତୁ ଏମିତି କହୁଛୁ? ତ ଏମିତି ଯଦି କହିବୁ, ଯଦି ଏମିତି ତ ଭାବିବୁ କବି ସ୍ୱାମୀ ସେନ୍ତରା ହେଇଯିବୁ ତୁ। ନା ଏତେ ବଡ଼ ଭାବନା ନାହିଁ ମୋର। ଛୋଟ ମୋଟ କଥା ଭାବ। ଆରେ ପତଲା, ଏଇଟା ବହୁତ ମୋଟା ହେଇଯାଇଛି। ବଡ଼ ବୁଢ଼ା ହେଇଗଲା। ପାଉଡ଼ର ପକା, ପାଉଡ଼ର ପଣ୍ଡସ୍ ପାଉଡ଼ର ମାରିଦେ, ପଣ୍ଡସ୍ ପାଉଡ଼ର ମାରିଦେ। ହଁ ଇଏ କେମିତି ହେଲା? ତେଲ ଦେଖା ହେଲା ନା ନାଇଁ? ନାଇଁ କଳା ରୁଟି ତରକାରୀ। କଳା ତରକାରୀ ତାର ପଣ୍ଡସ୍ ପାଉଡ଼ର କାଇଁ ମାରୁଛୁ? କୋଇଲା ପାଉଡ଼ର ମାରେ। ନାଇଁ କାଟେ କଥା କାଟି କାଟିବ ଚାଲ ମା ଏ ଏଠି କାଟିବୁ, ସେଠି ଦବେଇ ଦେବୁ, ଟିପ ଲଗେଇକି ମଝି ମଝି ସବୁ ଟିପ ଚିହ୍ନ ଦେଇଦେଲା ଦବେଇକି। ମଲା ମୁଁ ଛୋଟ କାଟିଆ ରୋଷେଇଆ। ତ ଏଠୁ କାଟୁଛୁ, ଏଠି ଜଏଣ୍ଟ କରି କରି ଯାଉଛି। କେଠି ଜଏଣ୍ଟ କଲୁନି ଦେଖିଲୁ? 1 2 3 4ଟା ଜଏଣ୍ଟ କରିଦେଲୁ। ଖୋଲିଦେବି, ଜଏଣ୍ଟ କରିଦେଇଛୁ ଟିପ ଲଗେଇକି। ଏମିତି ଧରନ୍ତି ନା ଏମିତି? କାରଣ ମୂଳରୁ ଧରିବିନି। ମୂଳରୁ ନ ଧରିଲେ ଏମିତି ଖସିଯିବ। ତାକୁ ଟାଣି ଆଣି ଘୋଷାଡ଼ିଆଣି କୁଆଡ଼େ ଯାଉଛୁ କହି। ତୋର ତ ବଳିଆ ମୁହଁ, ବଳିଆ ମୁହଁ ତୋର, ତୋତେ କ'ଣ ପାରିବୁ? ଗର୍ବ ନାହିଁ ମୋର, ଅଛି ଗର୍ବ। ହଁ ଗର୍ବ ନାହିଁ, ଅଛି ଅଛି। କହିଲୁ ନା ସେ କଥା ନେଇକି ଗର୍ବ କଲୁ। କହିଲୁ ଛୋଟ କାଟ ରୋଷେଇଆ ନୁହଁ ତୁ, ଗର୍ବ କଲୁନି? ଛି ମୁଁ ଭୁଲ କରିଦେଲି ତ, ହାତ ଛୁଇଁକି ଦେ। ଭୁଲ ହେଇଗଲା ତୋତେ ଛୁଇଁରେ। ଆଉ ଏମିତି ଗାୟକ ତୁ ହଅନି ଆଉ। ବାଧ୍ୟ ହଉଛି ଗାୟକ ହବାକୁ। ତୋ କଟାକଟି ଦେଖି ତୁ ଭାବୁଛୁ ବୋଧେ ଚିକେନ୍ ପାଇଁ ମୁଁ ଚିକେନ୍ କାଟୁଛି। ସେଇଭଳିଆ ରୁଟିକି ପ୍ରିଟେଣ୍ଡ କରୁଛୁ। ଏତେ କଷ୍ଟ କରୁଛୁ ବଳଦ ଯେ ତା ଦେହରେ, ସେ ଏକାଥରେ ଅଲଗା ଅଲଗା ହେଇଯାଉଛନ୍ତି। ଏକାଥରେ ତାଙ୍କୁ ଅଲଗା କରିଦେବି। ବେଶୀ ଗୋଟେ ନାଟକ କରୁଛନ୍ତି ଏକାଥରେ। ନା ପକଉଛନ୍ତି। ସବୁଠୁ ବଡ଼ ସାଇଜ୍ କଟର ଏଇଟା ଆଗେ ରୂପା ବଇନି କଲା ଏ ରୁଟିରୁ ଫାଷ୍ଟ। ଏ ତ ମୋ ସାଇଜ୍ କରିଦେଲୁ ତୁ, ବଡ଼ ବଡ଼ ଦେଖି ତୁ କରିଥିଲି, ଶୁଖିକି ଛୋଟ ଛୋଟ ଦେଖାଗଲାଣି। ଖରା ଥୋଇଦେବି, ଖରାରେ ଥୋଇଦେବୁ, ଆଉ ସେ ଖାଇବା ଲାଗି ରହିବ।
ଜଲ୍ଦି କର ଜଲ୍ଦି କର ଜଲ୍ଦି କର ସେତିକି ଥାଉ। ଥୋଇଦିଏ। ପାସ୍ତା କରୁଛି ତମ ସାଙ୍ଗ ମୋ ସ୍ୱାମୀ ଏବେ ତୋର ଦେଖୁଥିଲା ଦେଖନ୍ତୁ ଆପଣ ମାନେ ଆପଣ ଡାକିଲୁ ନା ଆପଣଙ୍କୁ ମୁଁ କଣ ଜାଣିଛି ତୁ ଅଛି ତ ଆଉ ଜାଣିଲୁନୁ ଏବେ ଡାକେ ନା ମୁଁ ଅର୍ଡର କରିବି ଡାକେ ଆମେ ଟିକେ ସାଙ୍ଗ ହେଇ ଚା ପିଇ ଦବୁ ନା ତମ ବ୍ଲକ କର ସେখানে ପିଇବ ଆଉ ଡାକୁନ ଆମେ ଟିକେ ସାଙ୍ଗ ହେଇ ଚା ପିଇବୁ ତ ପ୍ରବଳ ପାଣି ଚିପକି ଯାଇଛି ଓଦା ପତ୍ର ନେଇ ଥୋଇ ଦେଇଥିଲୁ। ଆଉ କାଟିବି ଟମାଟୋ ହୁଁ ଟମାଟୋ କାଟିବି ଆଜି ଗୋଟେ କଣ କାଟିବି ଆଉ କିଛି କାଟିନି ତେଲ ପକା ପିଆଜ କଟା ହବ ହଁ କିଛି କରା ହବନି ଦିଥର ହେଇଥାନ୍ତା ଥରକରେ ବଏଲ୍ କରିଦେବି କିଏ ବସି ଦିଥର କରିବ। ହଁ ଦେଖିଲୁ ହଁ ଏ ଅଢ଼େଇଶହ ଟିକେ ନିଦା ନିଦା କରି କାଟିବୁ ଆଉ ଇଏ ପିଆଜ ନେଲେ କୁଆଡ଼େ ମିଳେଇ ଯାଉଛି। ଚୁମା ଦେଖନ୍ତୁ ଏତେ ହେଇଯିବ ଏମିତି ଫୁଲିବା ଆରମ୍ଭ କରିବ ଗୋଟାଟା ଭାସିବ ଭାସିଲାଣି ପୁରା ହେଇଗଲେ ସବୁ ଯାକ ଏକା ସାଙ୍ଗେ ଭାସିବ ଆଉ ଚୁମା ତ ପୁରା ସବୁ ଯାକ ଫଉଲିଯିବ ସବୁ ଯାକ ଭାସିବ। କହିଲ କଞ୍ଚା ଲଙ୍କା ଜାଗାରୁ ଦେ ମତେ ଏଠି ତେଲ ପକେଇ ଦେଇଛି ଜିରା ଏମିତି କଞ୍ଚା ଲଙ୍କା ପକେଇ କାଟିବି ହଁ ଟିକେ ନିଦା ନିଦା କରିବ ଅଧିକା ଛୋଟ କରିନି ଏମିତି ହଁ କଞ୍ଚା ଲଙ୍କା ଆଣି ଦେ ସେ କରୁ ମରିକି କଣ କହିଲେ ତେଲ ପକେଇଛୁ ହଁ ତ ଏକର ସେକର କରିଦିଏ ପିଆଜ ଟିକେ ବ୍ରାଉନ୍ ବ୍ରାଉନ୍ ହବ ଯେମିତି କଷିଦେବା ଭଲସେ ତେଲରେ ଫ୍ରାଏ କରିଦେବା ଆଳୁ ପକେଇବୁ ଗାଜର ହରିଆ ଟିକେ ଟିକେ ସିଝି ଆସିବ ହାଲକା ଫୁଲକା ଆଉ ତମେ କୋବିଟା ପକେଇଟା କାରଣ କୋବିଟା ବହୁତ ଜଲ୍ଦି ସିଝେ ଆଗରୁ ପକେଇବନି ଜମା ଆଉ ସେଟା ସବୁ ଫିଟିଯିବ କୁଆଡ଼େ ରହିବନି ପାଖରେ କୋବି ସିଝିଗଲାଣି ଏବେ ସବୁ ମସଲା ପକେଇଦେବା ମ୍ୟାଗି ମସଲା ଏଇଟା ପକେଇକିନି ଦେଖ ଯାବ ଟିକେ ଚା ବସେଇ ଦେଇଛି ରୂପାର ଫରମାଇଶ ତ
ଦେହରେ ଆମେ ହାଲକା ମସଲା ପକାଇଥିଲି ତାପରେ ବାସ୍ ଆମର ଯେଉଁ ପାସ୍ତା ମୁଁ ବନେଇ ରଖିଥିଲି ଘରେ ବାସ୍ ତାକୁ ଆ ଦେହରେ ଆଡ଼୍ କରିଥିଲି ତା ଦେହରେ ଆମର ମସଲା ସବୁ ଯାକ ଆଡ଼୍ କରିଦେଇଥିଲି ଆମର ଯାହା ସବୁ ମସଲା ପଡ଼େ ମ୍ୟାଗିରେ ସେଇ ସବୁ ମସଲା ଆ ଦେହରେ ମୁଁ ଆଡ଼୍ କରିଥିଲି ଆଉ ବାସ୍ ପାସ୍ତା ପକାଇକି ସକ୍ସ ସହିତ ସର୍ଭ କରିବେ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ ତ ମା ମୁଁ ରୂପା ଆମେ ସମସ୍ତେ ସାଙ୍ଗ ହେଇ ଖାଇଥିଲୁ। ବସିପାରୁନୁ ପଛାଡୁ କଣ କରୁଛି ହଉ ହଉ ଖା ନେ ପାଖକୁ ନେ ନାଇଁ ନାଇଁ ଖାଇସାରିଦେବୁ ଭାତ ଆଡ଼ିକି ଟେଷ୍ଟି ଲାଗୁଛି ମା ତୁ କହୁଛୁ ପୁରା ଟେଷ୍ଟି ଆମ ଟିକେ ଲୁଣ ପକେଇଲୁ ନା ଆମେ ମାନେ କଣ ମନା କଲୁ ତମକୁ ଅଲଗା ଲାଗୁନି ଆଉ ଗୋଟେ ତ ଖାଇଥିଲେ କହିଥାନ୍ତା କେମିତି ଲାଗୁଛି ମୋ ହାତ ତିଆରି ହେଣ୍ଟେନ୍ ହେନ୍ ଭଲ ଲାଗୁଛି ନେଇ ଆଣିବ ଅଟାରେ ଏମିତି କରିଦେବ ଗଲା ଫଟୋ ଉଠେଇଲୁ ଉଠେଇଛୁ ଫଟୋ ଖାଲି ଆର ଉଠିଛି ଆର ଉଠେଇନି